500 ଟଙ୍କାରେ ଚିକିତ୍ସା ରୋଗ ଭଲ ନହେଲେ 2000 ଟଙ୍କା ଫେରସ୍ତ। ଏଇଟା କ'ଣ ପାଗଳ ଡାକ୍ତରଖାନା ନା ଡାକ୍ତରଟା ପାଗଳ ବା? ହଁ ଲଟେରୀ ଖେଳ ହେଉଛି ବୋଧେ ତା ଭିତରେ। ହଉ ଶଳା ଡାକ୍ତରକୁ ଆଜି ନାମ ପଟାଇ ଦେବି ଆଉ। କ'ଣ କେହି କୁଆଡ଼େ ନାହିଁ? ଇଏ ଡାକ୍ତର ବାବୁ ଅଛ? ଡାକ୍ତର ବାବୁ, ଓ ଡାକ୍ତର ବାବୁ, କ'ଣ ହେଲା କାହିଁ ଚଲଉଛ? ଡାକ୍ତର ବାବୁ ନମସ୍କାର। ନମସ୍କାର। କ'ଣ ହେଲା କାହିଁ ଆସିଛ? କ'ଣ କହିବି ଡାକ୍ତର ବାବୁ, ମୋର ଅନେକ ପ୍ରକାରିଆ ରୋଗ, ବହୁ ଡାକ୍ତରଙ୍କୁ ଦେଖେଇ ଦେଖେଇ ମୁଁ ପୁରା ହାଲିଆ ହେଇଗଲାଣି, ହେଲେ କେହି ମୋ ରୋଗ ଭଲ କରିପାରୁନାହାନ୍ତି। ଆଚ୍ଛା କହିବଟି ଦେଖି ତମର ଏମିତି କି ରୋଗ ହେଇଗଲା ଯେ କେହି ଭଲ କରିପାରୁନାହାନ୍ତି? କିନ୍ତୁ ଡାକ୍ତର ବାବୁ ଯଦି ରୋଗ ଭଲ ନହେଲା? ଆଚ୍ଛା ପୁଅ ମୁଁ ଜାଣିଗଲି ତୁ ଏଠିକି କ'ଣ ପାଇଁ ଆଇଛୁ, ତୋର କିଛି ହଉନି, ମହାନେ ଚାଲିଆ ତୁ ବୋର୍ଡ ଦେଖିକି ଆଇଛି, ସେଠି ଡାକ୍ତରଙ୍କୁ ଲଣ୍ଠନ ଦେଖିକି 2000 ଟଙ୍କା ନେଇଯିବ ଆଉ କ'ଣ? ହଉ ହଉ ହଉ, ତମେ ଆଦୌ ଚିନ୍ତା କରନି, ରୋଗ ଭଲ ନହେଲେ ମୁଁ ମୋ ପକେଟରୁ 2000 ଟଙ୍କା ଦେବି। ରୋଗ ଭଲ ହବନି, ରୋଗୀ ପଛକେ ମରିଯିବ, ହେଲେ ରୋଗ ଭଲ ହବାଟି ନିଶ୍ଚିତ। କ'ଣ କହିଲ ଡାକ୍ତର ବାବୁ? ରୋଗୀ ପଛକେ ମରିବ, ରୋଗ ଭଲ ହେଇଯିବ? ହଏ ଆଉ ବାଳ ଥବଟି ସେତେବେଳକୁ ସୁନି ପାମ୍ପୁଡ଼ି ଖାଇବାକୁ। ମୋର ଏମିତିଆ ଚିକିତ୍ସା ଦରକାର ନାହିଁ। ବାଳ ହେଇଗଲା ଆଉ। ଆରେ ନାଇଁ ନାଇଁ, ତୁମର ଡରିବାର କିଛି ନାହିଁ, ରୋଗ ମରିବ, ରୋଗୀ ଭଲ ହେଇଯିବ ହେଲା। ମୁଁ ପୁରା ମୂଳରୁ ସଫା କରିଦେବି ଯେ ମଲା ପର୍ଯ୍ୟନ୍ତ ବି ତମେ ଆଉ ରୋଗ ମୁହଁ ଦେଖିବନି। ହଁ ବ୍ୟସ୍ତ ହୁଅନି, କ'ଣ ଅଛି କହିବାର କୁହ। ଆଚ୍ଛା ହଉ ଡାକ୍ତର ବାବୁ, ମୋର କ'ଣ ହେଇଛି କେଜାଣି, ମୁଁ ଯେତେ ପ୍ରକାରିଆ ଖାଦ୍ୟ ଖାଇଲେ ବି ସ୍ୱାଦ ଜାଣିପାରୁନି। ରହରେ ପୁଅ, ଆଜି ତତେ ସବୁ ସ୍ୱାଦ ଚଖେଇଦେବି। ନର୍ସ, ନର୍ସ, ନର୍ସ। ହଁ ହଁ କ'ଣ କହୁଛ? କହୁଛି ଚାକିରିଟା ଛାଡ଼ିକି ଘରକୁ ଯାଅରି। କ'ଣ ସେଠି ହେଉଛି ଡ୍ୟୁଟି ଛାଡ଼ିକି ଦିନ ସାରା ଗୋଟା ମୋବାଇଲଟାକୁ ମୁହଁରେ ମାରିକି ବସିଛ? କି ଯୁଗ ଶଳା ହେଲା କେଜାଣି, ଏଇ ମୋବାଇଲ ପାଇଁ ଯାହାକୁ ଦେଖ ଶଳା ସମସ୍ତେ ତଳମୁହାଁ ହେଇଗଲେଣି। କ'ଣ ତଳମୁହାଁ ହେଇଗଲାଣି? ୟୁ ଡିକ୍ସନାରୀ ଦେଖୁଛି ପରା। କୋଉ ନାରୀ ଦେଖୁଛ? ୟୁ ଡିକ୍ସନାରୀ, ୟୁ ଡିକ୍ସନାରୀ। କୋଉ ନାରୀ ଫାରି କିଛି ନୁହଁ, ମୋବାଇଲରେ ସିନା ଡାଉନଲୋଡ୍ କଲେ ଜାଣ ତ ୟାର କରାମତି। କ'ଣ ହବ ଡାଉନଲୋଡ୍ କଲେ? ଏମିତି ତ କେତେ ଡିକ୍ସନାରୀ ଅଛି, କେତେ ଆପ୍ ଥିଲେ କ'ଣ ହବ? ଏଇ ଖଣ୍ଡିଆ ଆପ୍ ଥିଲା ପରେ କେତେ କାମ କରିବ। ଖାଲି ବାସ୍ ୟୁ ଡିକ୍ସନାରୀ ଖୋଲ, ଆଉ କ୍ୟାମେରା ଅନ୍ କରି ସେଣ୍ଟେନ୍ସକୁ ସ୍କାନ୍ କର, କ୍ରପ୍ କରିକି ତାର ଅର୍ଥ ଜାଣ, କାମ ଶେଷ। ବଢ଼ିଆ ଆପ୍ଟା ତ। ଆଚ୍ଛା ସିଷ୍ଟର ଟିକେ ପାଉକୁ ଆଇଲ। କ'ଣ ହେଲା ସେଇଠି କୁହ। ନାଇଁ ମୁଁ କ'ଣ କହୁଥିଲି କି, ଏ ଡିକ୍ସନାରୀ ଡାଉନଲୋଡ୍ କଲେ ତ ଟାଇପ୍ କରିବାକୁ ପଡ଼ିବନି, କିଛି କରିବାକୁ ପଡ଼ିବନି, ଖାଲି ଜାଗା ଦେଖେଇ ଦିଅ, ଇଏ ତାର ଓଡ଼ିଆରେ, ହିନ୍ଦୀରେ, ଇଂଲିଶରେ, ବଙ୍ଗାଳୀରେ ଯୋଉ ଷ୍ଟାଇଲ କହିବ ସେଇ ଷ୍ଟାଇଲରେ କରିଦେବ। ସିଷ୍ଟର ଏଇ ନାରୀରୁ ଖଣ୍ଡେ ଦିଅନ୍ତନି, ମୁଁ ଘରେ ନେଇକି ଡାଉନଲୋଡ୍ ଆଉ ଅପଲୋଡ୍ କରନ୍ତି। ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରିକି ଡାଉନଲୋଡ୍ କର, ଆଉ ଘରେ ଯାଇକି ଅପଲୋଡ୍ କରିବ ହେଲା। ଆଉ ଏତେ ରାଗୁଛ କାହିଁକି? ତମେ କହୁଛ ଲୋଡ୍ କର, ଆମେ କଲାବେଳକୁ କହୁଛ ଘରକୁ ଯା। ଆମେ ଆଜି ଏଇଠି ଲୋଡ୍ କରୁ, ଦେଖିବା ଆମର କିଏ କ'ଣ କରିବ। ହେ ଡାକ୍ତର ବାବୁ, ଔଷଧ ଦିଅ, ନହେଲେ 2000 ଟଙ୍କା ବାହାର କର, ନାଇଁ ତ ପାଖେଇ ଯାଅ, ଆମେ ଲୋଡ୍ କରିବୁ। ତମର କିଛି କରିବା ଦରକାର ନାହିଁ, ତମେ ଖାଲି ଥୟ ଧର। ସିଷ୍ଟର ସେ କାଳିଆ କାଚରୁ ନାଲିଆ ପାଣି 2 ଠୋପା ଆଣିକି ଆଙ୍କ ପାଟିରେ ପକେଇଲ। ଆବେ ଏ କ'ଣ ପିଆଇଲ? ମତେ ଗାଡ଼ି ଭାବିଲ ନା କ'ଣ? ପାଟିରେ ପେଟ୍ରୋଲ ପୁରଉଛ? ତାଳି ବାଡ଼ାଅ, ତାଳି ବାଡ଼ାଅ, ତାଳି ବାଡ଼ାଅ, ତମ ରୋଗ ଠିକ୍ ହେଇଗଲା। ଦେ 500 ଟଙ୍କା ବାହାର କର। ହାତା ବାଇଶରେ ଲସ୍ ହେଇଗଲା। ନିଅ ଡାକ୍ତର 500 ଟଙ୍କା। ଶଳା ଆଜି ଆଉ ଛାଡ଼ିବିନି, 2000 ଟଙ୍କା ନେବା କଥା ନେବି। ହଉ କିରେ ପୁଣି କୁଆଡ଼େ? କ'ଣ କହିବି ଡାକ୍ତର ବାବୁ, ଗୋଟାଏ ପରେ ଗୋଟାଏ ରୋଗ ତ ମାଡ଼ି ଯାଉଛି ଆଉ। ଆଜି ପୁଣି କ'ଣ ହେଲା? ଡାକ୍ତର ବାବୁ କାହିଁ କିଛି ମନେ ରହୁନି। ଆଚ୍ଛା ହଉ ପୁଅ, ଆଜି ତତେ ନାମ ପଟାଇ ଦଉଛି। ସିଷ୍ଟର ସେ କାଳିଆ କାଚରୁ ନାଲିଆ ପାଣି 2 ଠୋପା ଆଣିକି ଆଙ୍କ ପାଟିରେ ପକେଇଲ। ତମର କ'ଣ ଡାକ୍ତର ବାବୁ ଆଉ କିଛି ଔଷଧ ନାହିଁ? ଖାଲି ସେଇ କାଳିଆ କାଚରେ ନାଲିଆ ପାଣି 2 ଠୋପା ପୁରେଇକି ରଖିଛ। ସେଦିନ ପରା ସ୍ୱାଦ ଚାଖିବା ପାଇଁ ଏଇ ଔଷଧ ଦେଇଥିଲ, ପୁଣି ଆଜି କ'ଣ ସେଇଆକୁ ଦଉଛ? ଶୁଭେଚ୍ଛା ଶୁଭେଚ୍ଛା, ତମର ପୂର୍ବ କଥା ସବୁ ମନେ ରହୁଛି। ଦେ 500 ଟଙ୍କା ବାହାର କର। ଏତେରିକେ ପୁଣି 500 ଟଙ୍କା ଲସ୍ ହେଇଗଲା। ତା ମା ମରୁ, ଡାକ୍ତର ତ ତାହେଲେ ମତେ ନଣ୍ଡା କରିଦବ। 2000 ଟଙ୍କା ଆସିବା କଥା ଛାଡ଼, ପକେଟରୁ 1000 ଟଙ୍କା ପଳେଇଲାଣି। ହଉ ନିଅ 500 ଟଙ୍କା। ବେଳା ଖରାପ। ଶଳା ଏ ଡାକ୍ତର ବହୁତ ଚାଲାକ ଅଛି, ଯେମିତି ନାହିଁ ସେମିତି ମାଡ଼ି ହେଉଛି। ହେଲେ ଆଜି ଛାଡ଼ିବିନି, ଆଜି ମୁଁ ଛାଡ଼ିବିନି। ପୁରା ତ୍ରିବାର ସତ୍ୟ କରି କହୁଛି, 2000 ଟଙ୍କା ଆଣିବି ମାନେ ଆଣିବି। କିରେ ପୁଣି କୁଆଡ଼େ ଆସିଲ? କ'ଣ କରିବି ଡାକ୍ତର ବାବୁ, ମୁଁ ତ ଏଠିକି ଆସିଲା ପରେ ମୋର ତ ବେମାରୀ ଉପରେ ବେମାରୀ ଖାଲି ଚଢ଼ି ଯାଉଛି। କରିବି କ'ଣ ମୁଁ? କ'ଣ ହେଇଯିବ ଆଜି ତମର? ଡାକ୍ତର ବାବୁ ଏଇ କିଛି ଦିନ ହେବ ମୋ ଆଖି ଭଲ ଦେଖାଯାଉନି, କ'ଣ ଅଛି ଔଷଧ ଟିକେ ଦେଲ। ରହରେ ପୁଅ, ତତେ ଏଇନା ପୁଣି ଲଣ୍ଠନ ଦେଖେଇବି। କ'ଣ କରିବା, ୟା ଔଷଧ ତ ମୋ ପାଖରେ ନାହିଁ। ଆବେ ଶଳା, ମୋରି 1000 ଟଙ୍କା ନେଇ ଖାଇକି ହଗିଦେବୁ, ମୁଁ ତତେ ଛାଡ଼ିଦେବି? ଗୋଟେ କାମ କର, ନିଅ 2000 ଟଙ୍କା ଯାଅ। ଡାକ୍ତର ବାବୁ ଇଏ ତ 500 ଟଙ୍କା, 2000 ଟଙ୍କା କ'ଣ କହୁଛ? ଶୁଭେଚ୍ଛା ଶୁଭେଚ୍ଛା ଶୁଭେଚ୍ଛା, ତମର ଏବେ ଆଖି ଠିକ୍ ହେଇଯାଇଛି। ଦିଅ 500 ଟଙ୍କା ବାହାର କର।
बंधु आमर ए कौतिकिया क्लिनिक रे चिकित्सा हेबा पई वीडियो रे तळे थिबा लाली सब्सक्राइब बटन को क्लिक करी घंटी बजाओ वीडियो को लाइक शेयर कमेंट करो यू डिक्शनरी ऐप को डाउनलोड करी को आटा तमरो ट्रांसलेशन हबो जगह देखाओ।